ରାସ୍ତାର ସେ ଆଲୁଅ ଯେବେ ତୁମ ଆଖିରେ ପଡ଼େ, ଏ ସହରର କୋଳାହଳ ସତେ ଯେମିତି ହଜିଯାଏ। ମନେ ମନେ କେତେ କଥା ମୁଁ ସଜାଇ ରଖିଥିଲି, ହେଲେ ସବୁ ଯେମିତି ଧୂଳି ପରି ଉଡ଼ିଗଲା। ତୁମ ଚାଲିରେ ଅଛି ସେଇ ସ୍ୱର୍ଗୀୟ ଛନ୍ଦ, ମୁଁ ଏଠି ଅଟକି ଯାଇଛି ପାଇ ତୁମ ଗନ୍ଧ। ଗୋଟିଏ ନାର ଭୟରେ ମୁଁ କିଛି କହିପାରୁନି, ମୋ ମନର ସ୍ୱରକୁ ମୁଁ ତୁମ ପାଖେ ପହଞ୍ଚାଇ ପାରୁନି। ତେଣୁ ମୁଁ ପଚାରୁଛି, ସାଥୀ ଦେବ କି ମୋର ତୁମ ପ୍ରତୀକ୍ଷାର ଶେଷ କି ମୁଁ ହୋଇପାରିବି ତୁମର? ତୁମେ ଏକ ସଜୀବ କଳାକୃତି ଅତି ସୁନ୍ଦର, ତୁମ ଯୋଗ୍ୟ ହେବାକୁ ମୋର ଆଜି ବଡ଼ ଆଦର। ସାରା ଦୁନିଆ ନୁହେଁ ବସିବାକୁ ଟିକେ ସ୍ଥାନ ଦିଅ, ତୁମ ପାଖେ ଏକାକୀ ରହିବାକୁ ଆୟୁ ଭଲ ଲାଗୁନି ଏ ଆଖିକୁ। ମତେ ଥରେ ସୁଯୋଗ ଦେବ କି? ତୁମ ଜୀବନର ସେଇ କାରଣ ମୁଁ ହେବି କି? ତମେ ଯେବେ ଚାଲ ସତେ ଯେମିତି ଖରା ନାଚୁଛି, ତୁମ ସେଇ ଯାଦୁରେ ମୁଁ ନିଜକୁ ହଜାଉଛି। ତୁମ ଗୋଟିଏ ହସରେ ସବୁ ଦୁଃଖ ଧୋଇଯାଏ, ତୁମ ପାଖେ ରହିବାକୁ ମୁଁ ସବୁ କିଛି ହଜାଏ। କିନ୍ତୁ ତୁମ ଛାଇ ହୋଇ ରହିବାକୁ ମୁଁ ଚାହୁଁନି, ତୁମ ହାତ ଧରି ସାରା ଜୀବନ ଚାଲିବାକୁ ଚାହେଁ ମୁଁ ଜାଣି। ମୁଁ କୌଣସି ଚମକୁଥିବା ସୁନା ଚାହୁଁନି, ବସ ତୁମ ପ୍ରେମର ସେଇ ନିଛକ ସତ୍ୟତା ଚାହୁଁଛି। ମୋ ପାଖେ କେବଳ ମୋର କଥା ଆଉ ଏଇ ସ୍ପନ୍ଦନ ଅଛି, ମୋର ସବୁ ଇଚ୍ଛାକୁ ମୁଁ ତୁମ ପାଦ ପାଖେ ରଖୁଛି। ହଁ, ତୁମେ ଖୁବ୍ ସୁନ୍ଦର, ଏହା ସତ୍ୟ, କିନ୍ତୁ ସବୁଠୁ ସୁନ୍ଦର ଦୃଶ୍ୟ ସେଇଟା ଯେବେ ଆମେ ଦୁହେଁ ଏକାଠି ଥିବା। ବସ ଥରେ କୁହ, ମୁଁ ଚେଷ୍ଟା କରିବି କି ତୁମ ଖୁସିର ସେଇ କାରଣ ମୁଁ ହେବି କି?